ନମସ୍କାର ପିଲାମାନେ, କେମିତି ଅଛ? ଲକଡାଉନରେ ସମସ୍ତେ ଘରେ ଥିବ। ତୁମେ ସମସ୍ତେ ଜାଣିଛ, କରୋନା ମହାମାରୀ ପାଇଁ ବର୍ତ୍ତମାନ ବିଶ୍ୱ ପୁରା ହାହାକାର ଅବସ୍ଥାରେ ଅଛି। ଏହି ମହାମାରୀ ପାଇଁ ଆମ ବିଦ୍ୟାଳୟ ମଧ୍ୟ ବନ୍ଦ ଅଛି। ଏହି ବିଦ୍ୟାଳୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କେନ୍ଦୁଝର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଆଜିର ଏହି ଅଧ୍ୟାୟରେ ଆମେ ସପ୍ତମ ଶ୍ରେଣୀର ଇତିହାସ ବିଷୟର ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ଆମେ ଜାଣିବା। ତ ଇତିହାସ ହେଉଛି ସେହି ବିଷୟ, ଯେଉଁ ବିଷୟରେ କି ଆମେ ଅତୀତରେ ଘଟି ଯାଇଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଆମେ ଜାଣିଥାନ୍ତି। ସେହି ସମୟରେ କ'ଣ ସବୁ ଘଟିଥିଲା, ସେ ବିଷୟରେ ଜ୍ଞାନ ଆହରଣ କରିଥାନ୍ତି। ଐତିହାସିକ ମାନେ ଇତିହାସ ରଚନା କରିବା ପାଇଁ କିଛି ଉପାଦାନର ଆବଶ୍ୟକତା କରିଥାନ୍ତି। ସେହି ଉପାଦାନ ଗୁଡ଼ିକ ଫଳରେ ସେମାନେ ଇତିହାସ ରଚନା କରିଥାନ୍ତି। ଯେମିତି ମଧ୍ୟଯୁଗର ଇତିହାସ ବିଷୟରେ ଜାଣିବା ପାଇଁ ହେଲେ, ସେ ସମୟରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ହେଲେ, ଯେମିତିକି ଭାରତର ମୋଗଲ ସାମ୍ରାଜ୍ୟ, ତୁର୍କମାନଙ୍କ ଭାରତ ଆକ୍ରମଣ, ଦାସବଂଶର ପ୍ରତିଷ୍ଠା, ଭକ୍ତି ଆନ୍ଦୋଳନ, ଗଙ୍ଗବଂଶର ଅଭ୍ୟୁଦୟ, ଏସବୁ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ, ସେ ସମୟରେ ଘଟିଥିବା ଘଟଣା ବିଷୟରେ ଜାଣିବା ପାଇଁ ଐତିହାସିକ ମାନେ ସେ ସମୟରେ କିଛି ଉପାଦାନକୁ ସଂଗ୍ରହ କରିଥାନ୍ତି। ସେହି ଉପାଦାନ ଗୁଡ଼ିକ ଫଳରେ ଆମେ ସେ ସମୟର ଇତିହାସ ବିଷୟରେ ଆମେ ଧାରଣା ପାଇଥାନ୍ତି। ଏହା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଐତିହାସିକାରଙ୍କ ପାଇଁ ଏହି ଉପାଦାନ ଗୁଡ଼ିକ ନିହାତି ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଉପାଦାନ କଥା କହୁଥିଲେ, କିଛି ଉପାଦାନ ପୁସ୍ତକ ହୋଇପାରେ, କିଛି ଉପାଦାନ ଅଭିଲେଖ ହୋଇପାରେ, ଯାହାକି ସେହି ସମୟର ଇତିହାସ ବିଷୟରେ ଆମକୁ ଧାରଣା ଦେଇଥାଏ। ଯେମିତି ମାମୁଦ ଗଜନୀଙ୍କ ବିଷୟରେ ଫିରଦୋସି ଲେଖିଥିବା ଶାହାନାମା ମାମୁଦ ଗଜନୀଙ୍କ ଶାସନ ବିଷୟରେ ଧାରଣା ଦେଇଥାଏ। ମିନାଜ ଉଦ୍ଦିନ ସିରାଜଙ୍କ ଦ୍ୱାରା ଲିଖିତ ତବାକତ ଇ ନାସରି ପୁସ୍ତକରେ ମହମ୍ମଦ ଘୋରୀ, ଇଲତୁତମିଶ, ବଲବନଙ୍କ ଶାସନ ପ୍ରଣାଳୀ ବିଷୟରେ ଆଲୋଚନା ହୋଇଥାଏ। ଅମୀର ଖୁସରଙ୍କ ଲିଖିତ ତୁଗଲକ ନାମାରେ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ପ୍ରଣାଳୀ, ସେହି ସମୟରେ ରାଜନୈତିକ ସାମାଜିକ ଅବସ୍ଥା ବିଷୟରେ ଧାରଣା ମିଳିଥାଏ। ବାବର ନାମାରେ ସୁଲତାନ ବାବରଙ୍କର ଜୀବନୀ ବିଷୟରେ ଲେଖାଯାଇଥାଏ। ସେହିପରି ଆକବର ନାମାରେ ସମ୍ରାଟ ଆକବରଙ୍କ ଶାସନ ପ୍ରଣାଳୀ ବିଷୟରେ ଧାରଣା ମିଳିଥାଏ। ସେଭଳି ହୁମାୟୁନ ନାମା, ଯୋଉଟାକି ତାଙ୍କ ଭଉଣୀ ଲେଖିଥିଲେ, ହୁମାୟୁନଙ୍କ ଶାସନ ପ୍ରଣାଳୀ ବିଷୟରେ ଆମକୁ ଧାରଣା ମିଳିଥାଏ। ଯେମିତି ଆମେ ରାଜାଙ୍କ ବିଷୟରେ ବିଭିନ୍ନ ପୁସ୍ତକରୁ ଆମେ ଧାରଣା ପାଇଥାନ୍ତି, ସେଇଭଳିଆ ଧର୍ମବାଣୀ ସେତେବେଳେ ଯେଉଁ ପ୍ରଚଳିତ ଥିଲା, ସେଇ ଧର୍ମବାଣୀ ବିଷୟରେ ଜାଣିବା ପାଇଁ ମଧ୍ୟ କିଛି ଧର୍ମ ପ୍ରଚାରକଙ୍କର ଧର୍ମଗ୍ରନ୍ଥରୁ ମଧ୍ୟ ଆମେ ସେ ବିଷୟରେ, ଧର୍ମ ଆନ୍ଦୋଳନ ବିଷୟରେ ମଧ୍ୟ ଆମେ ଧାରଣା ପାଇଥାନ୍ତି। ଯେମିତି ବିଜକ ଗ୍ରନ୍ଥରୁ ଆମେ କବୀରଙ୍କ ଅମୃତବାଣୀ ବିଷୟରେ ଧାରଣା ପାଇଥାନ୍ତି। ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ଧର୍ମ ପ୍ରଚାର ବିଷୟରେ ଆମେ ଧାରଣା ପାଇଥାନ୍ତି। ଚୈତନ୍ୟ ଚରିତ୍ରାମୃତରୁ ଶ୍ରୀ ଚୈତନ୍ୟଙ୍କ ଧର୍ମବାଣୀ ବିଷୟରେ ଧାରଣା ପାଇଥାନ୍ତି। ସେହିପରି କୃଷ୍ଣଦେବ ରାୟଙ୍କ ଲିଖିତ ଅମୁକ୍ତ ମାଲ୍ୟବ ବିଷୟ ପୁସ୍ତକରୁ ଆମ୍ଭେ ବିଜୟନଗର ରାଜ୍ୟର ଶାସନ ପ୍ରଣାଳୀ ଓ ସେ ସମୟରେ ପ୍ରଚଳିତ ଧର୍ମ ବିଷୟରେ ମଧ୍ୟ ଆମେ ଧାରଣା ପାଇଥାନ୍ତି। ଯେମିତି ଆମେ ଧର୍ମବାଣୀ ବିଷୟରେ ଜାଣିବାକୁ ପାଇଲେ, ସେହିପରି ସେତେବେଳେ ଭାରତକୁ କିଛି ବହିଦେଶର ବଣିକମାନେ ଭାରତକୁ ଆସିଥିଲେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ। ସେହି ଗୋଆର ସେଣ୍ଟ ଜାଭିୟର ଚର୍ଚ୍ଚରୁ ଆମେ ପର୍ତ୍ତୁଗୀଜଙ୍କ କାର୍ଯ୍ୟକଳାପ ବିଷୟରେ ଧାରଣା ପାଇଥାନ୍ତି। କଲିକତାର ଫର୍ଟ ୱିଲିୟମ୍ସର ନଥିପତ୍ରରୁ ଆମ୍ଭେମାନେ ସେହି ସମୟର ଇଂରେଜମାନଙ୍କ ଭାରତରେ ତାଙ୍କର କାର୍ଯ୍ୟକଳାପ ବିଷୟରେ, ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ସେଣ୍ଟ ୱିଲିୟମ ଫର୍ଟ ନଥିପତ୍ରରୁ ଆମେ କିଛି ଧାରଣା ପାଇଥାନ୍ତି। ସେହିପରି ଓଡ଼ିଶାର ସୋମବଂଶୀ ଆଉ ଗଙ୍ଗବଂଶୀ ରାଜାମାନଙ୍କ ଶାସନ ପ୍ରଣାଳୀରେ ସେ ସମୟରେ ଥିବା ରାଜାମାନଙ୍କ କୃତ ଅଭିଲେଖ ମାଧ୍ୟମରେ ଆମ୍ଭେମାନେ ଓଡ଼ିଶାର ଇତିହାସ ବିଷୟରେ ମଧ୍ୟ ଆମେ ଧାରଣା ପାଇପାରିବା। ସେହିପରି ଚୋଳ, ପାଣ୍ଡ୍ୟ ଓ ଯାଦବ ଦକ୍ଷିଣ ଭାରତରେ ଯେଉଁମାନେ ଶାସନ କରୁଥିଲେ, ତାଙ୍କ ବିଷୟରେ ଧାରଣା ହାସଲ କରିବା ପାଇଁ ତାଙ୍କମାନଙ୍କର ଖୋଦିତ ଅଭିଲେଖ, ପ୍ରସ୍ତର, ତାମ୍ରଲିପିରୁ ଆମ୍ଭେମାନେ ମଧ୍ୟ ସେ ସମୟର ଇତିହାସ ମଧ୍ୟ ଜାଣିପାରିବା। ପିଲାମାନେ, ମୁଁ ତମକୁ କହିଥିଲି ଅଭିଲେଖ। ଅଭିଲେଖ କ'ଣ? ଅଭିଲେଖ ହେଉଛି ଏକ ଅଭିଲେଖ ହେଉଛି ଗୋଟେ ନଥି, ଯାହାକି ସେହି ସମୟର ରାଜାମାନଙ୍କର କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ଭୂମିଦାନ ଓ ଅନ୍ୟାନ୍ୟ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ବିଷୟରେ ଲିଖିତ ହୋଇ ରହିଥାଏ। ପ୍ରସ୍ତର ଖଣ୍ଡରେ ହେଉ କିମ୍ବା ପୋଥିପତ୍ରରେ ହେଉ, ଏହିପରି ଭାବରେ ସେତେବେଳେ ରାଜାମାନେ ଖୋଦେଇ କରି ରଖିଥିଲେ। ମଧ୍ୟଯୁଗରେ ବର୍ତ୍ତମାନ ପରି ଛାପାଖାନା ନଥିଲା, ତ କୌଣସି ଜିନିଷକୁ ଷ୍ଟୋର କରି ରଖିବା ପାଇଁ, କୌଣସି ଲେଖାକୁ ରଖିବା ପାଇଁ ସେପରି କୌଣସି ବିକଳ୍ପ ନଥିଲା। ତେଣୁ ତାହା ଲିଖିତ ଆକାରରେ ଲିପିବଦ୍ଧ ହୋଇନଥିଲା। ଜଣେ ଜଣଙ୍କର ଲେଖାକୁ ଅନ୍ୟ ଜଣେ ଅନୁକରଣ କରୁଥିଲା। ଏହି ଅନୁକରଣ କରିବା ସମୟରେ ଅନ୍ୟ ଜଣେ କିଛି ଅକ୍ଷରକୁ ଛାଡ଼ି ଯାଉଥିଲେ କିମ୍ବା କିଛି ଶବ୍ଦ କିମ୍ବା ବାକ୍ୟକୁ ନିଜ ମନରୁ ଲେଖି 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 ଦେଉଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ମୂଳ ଲେଖାଟା ହସ୍ତଗତ ହୋଇପାରିଲା ନାହିଁ। ସେହିପରି ମୂଳ ପୁସ୍ତକ ମଧ୍ୟ ହସ୍ତଗତ ହୋଇପାରିନଥିଲା। ସେହି ସବୁ ମୂଳ ଗ୍ରନ୍ଥ ନହେଲେ ମଧ୍ୟ କିଛି ଲେଖାଯାଇଥିବା କିଛି ଗ୍ରନ୍ଥରୁ ସେ ସମୟର ଇତିହାସ ବିଷୟରେ ମଧ୍ୟ ଲେଖାଯାଉଥିଲା। ଐତିହାସିକ ମାନେ ସେଇ ପୁସ୍ତକ, ଅଭିଲେଖ, ଅନ୍ୟାନ୍ୟ ମାଧ୍ୟମ, ଉପାଦାନ ମାଧ୍ୟମରେ ଇତିହାସ ଲେଖିଥାନ୍ତି। ସେଇ ପୂର୍ବ କାଳରେ ସେଇ ସବୁ ଉପାଦାନ ଗୁଡ଼ିକ ଖରାପ ହୋଇଯିବାର କିମ୍ବା ଉଇ ଖାଇଦେବାର ସମ୍ଭାବନା ଥାଏ। କିନ୍ତୁ ଆଧୁନିକ ଯୁଗରେ ବର୍ତ୍ତମାନ ସେଇ ସବୁ ଉପାଦାନ ଗୁଡ଼ିକ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ସଂଗୃହୀତ କରି ରଖିବା ଫଳରେ, କିଛି ଉପାଦାନକୁ ଆମେ ସଂରକ୍ଷିତ କରି ରଖିବା ଫଳରେ, ଆମ ପରବର୍ତ୍ତୀ ପିଢ଼ି ସେ ସବୁକୁ ପଢ଼ି ସେମାନେ ମଧ୍ୟ ଗବେଷଣା କରି ଇତିହାସ ବିଷୟରେ ଅନେକ ଧାରଣା ମଧ୍ୟ ପାଇପାରୁଛନ୍ତି। ଅଭିଲେଖ ଗୁଡ଼ିକ, ଅତୀତର ଅଭିଲେଖ ଗୁଡ଼ିକ ଯୋଉଠି ସଂଗୃହୀତ କରି ରଖାଯାଏ, ସେହି ଅଭିଲେଖ ସଂଗ୍ରହ, ତାହାକୁ ଅଭିଲେଖାଗାର ବା ସଂଗ୍ରହାଳୟ ମଧ୍ୟ କୁହାଯାଏ। ସେହି ସବୁ ଅଭିଲେଖକୁ ଆଧୁନିକ ଯୁଗର ଛାତ୍ରଛାତ୍ରୀମାନେ ପଠନ କରି ଇତିହାସ ମଧ୍ୟ ରଚନା କରୁଛନ୍ତି। ତ ଆଜିର ଏହି ବିଷୟଟା ଆମେ ଯେଉଁ ପଢ଼ିଲେ ପିଲାମାନେ, ତମମାନଙ୍କୁ ମୁଁ ଗୋଟିଏ ବିଷୟରେ ଧାରଣା ଦେଲି ଯେ ଇତିହାସର ଉପାଦାନ ଗୁଡ଼ିକ କ'ଣ। ତାହା ତାଳପତ୍ର ପୋଥି ହେଇପାରେ, ଅଭିଲେଖ ହେଇପାରେ, ତାମ୍ର ପଟା ହେଇପାରେ କିମ୍ବା ମୁଦ୍ରିତ ମୁଦ୍ରା ହେଇପାରେ, ଅନ୍ୟାନ୍ୟ ସମସ୍ତ କିମ୍ବା ପୁସ୍ତକ ହେଇପାରେ କିମ୍ବା ଗ୍ରନ୍ଥ ହେଇପାରେ। ଏହି ସବୁ ଗୁଡ଼ିକ ହେଉଛି ଇତିହାସର ବିଭିନ୍ନ ପ୍ରକାର ଉପାଦାନ। ଏହି ଉପାଦାନ ବିଷୟଟିକୁ ତମେ ମନ ଦେଇ ପଢ଼ିବ ବୋଲି ମୁଁ ଆଶା କରିବି। ତେଣୁ ଆଜିର ଏହି ବିଷୟଟିକୁ ଆଜି ଆମେ ଏଇଠି ଶେଷ କରିବା।